ପୂଜା ତ ବହୁତ ବଢ଼ିଆ ଭାବରେ ହେଲା। ହେଲେ ସକାଳୁ କିଏ ମୋତେ ଏମିତି ଫୋନ୍ କଲା ଯେ ମୋ ମନ ଏତେ ଦୁଃଖ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନ୍ୟୁ ସର୍ଟସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଣେ ମୋ ନିଦ ଭାଙ୍ଗିଛି ନା ମୋ ସ୍ୱାମୀଙ୍କର ଫୋନ୍ ପଳେଇ ଆସିଥିଲା। କ'ଣ ପାଇଁ ଜାଣିଛନ୍ତି ନା? ଆଜି ଥିଲା ମୋର ଜନ୍ମଦିନ, ତା ସହିତ ସାବିତ୍ରୀ ବି ଥିଲା। ସ୍ୱାମୀକୁ ଆସିବା ପାଇଁ କହିଥିଲି। ମୋ ସ୍ୱାମୀ କହିଲେ, ପେଟ୍ରୋଲ ତ ମିଳୁନି ଜାଣିଥିବ ତ, ଦୋକାନରେ ବି ତାଙ୍କର ଛୁଟି ମିଳିନଥିଲା। ମୋ ମନ ତ ବହୁତ ଦୁଃଖ ହେଇଥିଲା। ତାପରେ ଗାଧେଇ ପାଧେଇ ରେଡ଼ି ହେଇକି ଏଇଠି ମୁଁ ଅଳତା ଲଗେଇ ପକେଇଥିଲି। ମୋ ଅପାର ମୋର ରେଡ଼ି ହେଇକି ସାଇଡ଼ ଘର ଆଜି ଘରକୁ ପଳେଇଥିଲୁ ପୂଜା କରିବା ପାଇଁ। ସେଠି ମୋ ସହ ଆଉ ବହୁତ ସାରା ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ପାଇଁ ପୂଜା କରିବା ପାଇଁ ଆସିଥିଲେ। ମତେ ନା ପୁରା ଥଣ୍ଡା ହେଇଯାଇଛି, ମୁଁ କହିକି ପାରୁନି। ଦେଖିପାରୁଥିବେ, ମୋର ତ ଭଏସ ଶୁଣିକିରି ବି ଜାଣିପାରୁଥିବେ। ଗରମ ହଉଥିଲା ତ ମୁଁ ତ ଏଇଠି ପୁରା ଝାଳରେ ଗାଧେଇ ପକେଇଲିଣି। ଆଲତି ହେଇଥିଲା। ଲାଷ୍ଟରେ ସମସ୍ତେ ଆମେ ମୁଣ୍ଡିଆ ମାରିଥିଲୁ। ମୁଣ୍ଡିଆ ମାରିକି ଏଠି ପୂଜା ପୁରା ସମ୍ପୂର୍ଣ୍ଣ ହେଇଥିଲା। ସବୁ ମାଉସୀ ମାନେ କହିଥିଲେ ଫଟୋ କାଢ଼ିବା ବୋଲି, ତ ଏଇଟା ଆମେ ସମସ୍ତେ ମିଶିକି ଫଟୋ କାଢ଼ି ଦେଇଥିଲୁ। ତାପରେ ଏଇଠି ମୁଁ ଘରକୁ ସବୁ ପୂଜା ଧରିକି ପଳେଇ ଆସିଥିଲି। ଘରକୁ ଆସିଲା ବେଳେ ମତେ ଏତେ ଶୋଷ ଲାଗୁଥିଲା, ଏତେ ଶୋଷ ଲାଗୁଥିଲା ଯେ ମୁଁ ଜମା ରହି ହିଁ ପାରୁନଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଦେଇଥିଲି ମୋ ଗେଲୁକୁ। ଏଠି ଭିଡ଼ିଓ କଲ୍ରେ କଥା ହେଇଯାଇଥିଲା। କଥା ହେଇକି ଦେଖିବା ତ ଏଠି ପୁରା ବଡ଼ ଗ୍ଲାସ୍ରେ ଗିଲାସଟେ ପାଣି ପିଇଥିଲି ଗୋଟେ ନିଶ୍ୱାସରେ। ତାପରେ ଏଇଠି ମୁଁ ଭୋଗ ସାରିଥିଲି। ଭୋଗ ସାରିକି ତାପରେ ଏଇଟା ଆମର ପଣା ହେଇଥିଲା, ଗୋଟେ ପଣା ଗିଲାସଟି ମୁଁ ପିଇଥିଲି। ପଣା ଗିଲାସ ପିଇକି ଏଇଟା ମୁଁ ଆମର ମୁଗ ସିଝାଇଥିଲା, ମୁଗ ଖାଇଥିଲି। ଏତେ ତରତର ଖାଇଥିଲି ଯେ ମୋ ଜିଭ ପୁରା ପୋଡ଼ି ଯାଇଥିଲା। ଜୟ ଜଗନ୍ନାଥ।